ଆସିଛନ୍ତି ଶିବ ପିତା ଭାଗ୍ୟ ଦେବା ପାଇଁ ରେ, ଆସିଛନ୍ତି ଶିବ ପିତା ଭାଗ୍ୟ ଦେବା ପାଇଁ ରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ଆସିଛନ୍ତି ଶିବ ପିତା ହୋ, ଆସିଛନ୍ତି ଶିବ ପିତା ଭାଗ୍ୟ ଦେବା ପାଇଁ ରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ସବୁଠୁ ନିଆରା ମତ ଅଟେ ପରା ତାଙ୍କର, ସବୁଠୁ ନିଆରା ମତ ଅଟେ ପରା ତାଙ୍କର, ଉଚ୍ଚ ପଦ ପାଇବାର ଉଚ୍ଚ ପଦ ପାଇବାର ସେବା ହିଁ ତ ଆଧାର, ଉଚ୍ଚ ପଦ ପାଇବାର ସେବା ହିଁ ତ ଆଧାର, ଖାଇ ପିଇ ଶୋଇଗଲେ ହୋ, ଖାଇ ପିଇ ଶୋଇଗଲେ ଭାଗ୍ୟ ଯିବ ଶୋଇରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ଆସିଛନ୍ତି ଶିବ ପିତା ହୋ, ଆସିଛନ୍ତି ଶିବ ପିତା ଭାଗ୍ୟ ଦେବା ପାଇଁ ରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ମନ ଦେଇ ପାଠ ପଢ଼ି ପଢ଼ାଇବାନକୁ, ମନ ଦେଇ ପାଠ ପଢ଼ି ପଢ଼ାଇବା ଅନ୍ୟକୁ, ଅଭ୍ୟାସ କରିବା ଆମେ ଅଭ୍ୟାସ କରିବା ଆମେ ଆତ୍ମା ଭାବି ନିଜକୁ, ଅଭ୍ୟାସ କରିବା ଆମେ ଆତ୍ମା ଭାବି ନିଜକୁ, ଆଠ ଘଣ୍ଟା ସେବା ଦେଇ ହୋ, ଆଠ ଘଣ୍ଟା ସେବା ଦେଇ ଭାଗ୍ୟ ଯିବା ପାଇରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ, ଆସିଛନ୍ତି ଶିବ ପିତା ହୋ, କୋଟି କରେ ଗୋଟିଏ ମୁଁ ଏଇ ଭାବ ରଖିବା, କୋଟି କରେ ଗୋଟିଏ ମୁଁ ଏଇ ଭାବ ରଖିବା, ଶୁଦ୍ଧ ଭାବନାରେ ରହି ଶୁଦ୍ଧ ଭାବନାରେ ରହି ସଫଳତା ପାଇବା, ଶୁଦ୍ଧ ଭାବନାରେ ରହି ସଫଳତା ପାଇବା, ମର୍ଯ୍ୟାଦା ପୁରୁଷୋତ୍ତମ ହୋ, ମର୍ଯ୍ୟାଦା ପୁରୁଷୋତ୍ତମ ଆମ ଲକ୍ଷ୍ୟ ଏହି ରେ।
ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ ତାଙ୍କ ଭଳି ଦୟାଶୀଳ ଦେଖିଛ କି କେହି ରେ ଆସିଛନ୍ତି ଶିବ ପିତା ଆସିଛନ୍ତି ଶିବ ପିତା ଭାଗ୍ୟ ଦେବା ପାଇଁ ରେ ତାଙ୍କ ଭଳି ଦୟାଶୀଳ ଦେଖିଛ କି କାହିଁ ରେ ତାଙ୍କ ଭଳି ଦୟାଶୀଳ ଦେଖିଛ କି କାହିଁ ରେ ତାଙ୍କ ଭଳି ଦୟାଶୀଳ ଦେଖିଛ କି କାହିଁ ରେ ଓମ୍ ଶାନ୍ତି।